ଖୁସି ହୁଅନ୍ତା, ତାଙ୍କୁ କାମ କରିବାକୁ ପଡ଼ିବ ଆଜ୍ଞା, କାମ କରିବାକୁ ପଡ଼ିବ। ଯଦି କାମ ନ କରିବେ ତାହେଲେ ଏଇଟା ବହୁତ ଅନ୍ୟାୟ ହେବ, ଆମର ସୁନ୍ଦର ଜିଲ୍ଲା ପ୍ରତି କି ଆମର ଓଡ଼ିଶା ପ୍ରତି ଅନ୍ୟାୟ ହେବ। ରାଜ୍ୟ ରାଜନୀତିର ଗୋଟିଏ ଚର୍ଚ୍ଚିତ ଫିଗର, ସବୁବେଳେ ଗୋଟିଏ ସଂଗ୍ରାମୀ ଭାବନା, ଏବଂ ଯେତେବେଳେ ରାଜନୀତି କଥା କୁହାଯାଏ ତାଙ୍କୁ ବାଦ ଦେଇ ହୁଏ ନା। ତେବେ ଚାଲନ୍ତୁ ଆମ ସହିତ ପୂର୍ବତନ MLA ତଥା ଲଢ଼ୁଆ ନେତା, ତା ସହିତ ଆଦିବାସୀଙ୍କ ନେତା ଜର୍ଜ ତିର୍କିଙ୍କ ସହିତ ଆଲୋଚନା କରିବା। ତାଙ୍କୁ ପଚାରି ଯେ ପ୍ରକୃତିରେ ବର୍ତ୍ତମାନ ସେ ରାଜନୀତିକୁ କେମିତି ଦେଖୁଛନ୍ତି, ଏବଂ କାହିଁକି ସେତେ ଦିନ ହେଲା ଗୋଟିଏ ପ୍ରକାର ନିରବି ଯାଇଛନ୍ତି, ଏବଂ ଆଗକୁ ତାଙ୍କର କ'ଣ ରହିବ ରାଜନୀତିକୁ ନେଇ ରଣକୌଶଳ। ସାର୍ ନମସ୍କାର କରୁଛି, ଅର୍ଗସ୍କୁ ସ୍ୱାଗତ କରୁଛି। ପ୍ରକୃତିରେ ବର୍ତ୍ତମାନ ଜର୍ଜ ତିର୍କି ଯେଉଁ ଗୋଟେ ବ୍ରାଣ୍ଡ ଥିଲା, ଯେଉଁ ଗୋଟେ ନାଁ ଥିଲା, ତାହା ନିରବି ଯାଇଛି ବହୁତ ଦିନ ହେଲାଣି। ଏଇଟା ଦେଖନ୍ତୁ ସମୟ ସମୟର କଥା, ଦୁଇଥର କରୋନା ହେଇସାରିଲା ପରେ ଲଙ୍ଗସରେ ଅଢ଼େଇ ବର୍ଷ କାଳ ଏକଦମ ଟୋଟାଲି ବଡ଼ିକୁ ଜେପଟାଇଜ୍ କରିଦେଇଛି। ବଡ଼ିରେ କିଛି ନଥିଲା କହିଲେ କିଛି ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଏହି 5 ମାସ ହେବ ଟିକିଏ ଆକ୍ଟିଭ୍ ଅଛି, ବର୍ତ୍ତମାନ ବାହାରୁଛି, ଗାଡ଼ି ଚଲାଇ ପାରୁଛି, ବୁଲା ଚଲାବୁଲା କରିପାରୁଛି, ନହେଲେ ବିଲକୁଲ ଅବସ୍ଥା ସାଙ୍ଘାତିକ ଥିଲା। ଏବଂ ବର୍ତ୍ତମାନ ଚୁପ୍ ହୋଇକି ବସିନି, ଯେଉଁଦିନଠୁ ଗାଡ଼ି ଚଲାଇ ପାରିଲି ପୁନଶ୍ଚ ଫେର ସେ ଅଭିଯାନଟା ଚାଲୁ ହୋଇଛି। ଆଜି ବି ମୋର 5ଟା ଜାଗାରେ ପ୍ରୋଗ୍ରାମ ଅଛି, ପ୍ରାୟ ପ୍ରାୟ ସବୁଦିନ ମୁଁ ଯାଉଛି ପ୍ରୋଗ୍ରାମ କରୁଛି, ଏବଂ ମୋର ଯାହା ଅଭିଜ୍ଞତା ଅଛି ଏଇଠି ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ବି ପ୍ରାୟ ପ୍ରାୟ ମୁଁ ସବୁ ଜାଗାରେ ସେ ଆମର ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ ବା ପ୍ରଭୁ ସାନ୍ତ୍ରା ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ ଆକ୍ଟିଭିଷ୍ଟ, ଏଇଥିରେ ପ୍ରାୟ ମୁଁ ବିଶ୍ୱାସ କରେ, ପ୍ରାୟ ଓଡ଼ିଶାର ସବୁ ଆକ୍ଟିଭିଷ୍ଟ ଉପରେ ମୁଁ ସାଙ୍ଗରେ ତାଙ୍କ ସାଙ୍ଗରେ ଯୋଡ଼ି ହୋଇକି ଅଛି। ସେ ପୋଲାଭରମ ହେଉ ବା ଏପଟେ ମାଲକାନଗିରି ହେଉ ବା ଏପଟେ ଆପଣଙ୍କର ନିୟମଗିରି ହେଉ ବା ଆପଣଙ୍କ ଇଏ ଆପଣଙ୍କର କଳିଙ୍ଗନଗର ହେଉ, ସବୁଥିରେ ପ୍ରାୟ ମୁଁ ଇନଭଲ୍ଭ ହୋଇକି ଥିଲି। ଆଉ ବର୍ତ୍ତମାନ ଯେହେତୁ 2.5 ବର୍ଷ ମୋର ନିଶ୍ଚିତ ଭାବରେ ମୁଁ ମାନୁଛି ଏଇଟା ଦେହର ଅସୁସ୍ଥତା କାରଣରୁ ଟିକେ ସ୍ଥାଣୁ ହୋଇଯାଇଛି, କିନ୍ତୁ ଏଇଟା ବିଲକୁଲ କୌଣସି ଲୋକକୁ ଗୋଟେ ଲଢ଼ୁଆ ଲୋକକୁ ଏତିକି ଦିନ ଚୁପଚାପ ହୋଇକି ବସାଇ ପାରିବନି, ମୋର ଆଶା ଅଛି। ଏବଂ ବର୍ତ୍ତମାନ ମୁଁ ଠିକ୍ ହୋଇଗଲିଣି, ବୁଲାବୁଲି କରୁଛି। ସାର୍ ଦେଖାଯାଉଛି ବର୍ତ୍ତମାନ ନବଦାସ ହତ୍ୟାକାଣ୍ଡଟା ଗୋଟେ ମୁଖ୍ୟ ଚର୍ଚ୍ଚିତ ଫିଗର ରହିଛି, ଏବଂ ରାଜ୍ୟ ରାଜନୀତି ଯେହେତୁ ଆପଣ ବି ଦୀର୍ଘ ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ ଭେରି ସ୍ୟାଡ୍ ନ୍ୟୁଜ୍, ଏଇଟା ହେବା କଥା ନୁହେଁ, ଏବଂ ଯେଉଁଭଳିଆ ଭାବରେ ତାକୁ ପୁରା ପହଞ୍ଚରୁ ଏକଦମ ପୁରା ଗୁଳି କରାଗଲା, ମାନେ .00 ଫାୟାରିଂ କରାଗଲା, ସେଇଟା ଅତ୍ୟନ୍ତ ଏକଦମ ଦୁର୍ଭାଗ୍ୟଜନକ କଥା। ରାଜନୀତି ଯେଉଁ ଜାଗାରେ ଥାଉ ଯାହା ଥାଉ, କିନ୍ତୁ ଏଇଟା ନିହାତି ଗୋଟେ ଆମର କଳଙ୍କ, ଏଇଟା ମୁଁ କେବେ ବି ଏହାକୁ ଗ୍ରହଣ କରିପାରୁନି, ତାକୁ ନିନ୍ଦା ମୁଁ କରୁଛି। ମିସ୍ତର ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଘଟଣାଟି ରହିଛି ନବଦାସଙ୍କ ହତ୍ୟାକାଣ୍ଡ ଘଟଣା ରହିଛି, ସେଥିରେ ସେ ନିନ୍ଦା କରୁଛନ୍ତି, ଏବଂ ଏହି ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ତେବେ ଯେହେତୁ ଜର୍ଜ ତିର୍କି ଜଣେ ଆଦିବାସୀ ନେତା, ଏବଂ ଆଦିବାସୀଙ୍କର ବହୁତ ଆଶା ଭରସା ରହିଛି ତାଙ୍କ ଉପରେ, ସେ ମଧ୍ୟ ପୂର୍ବରୁ ଜଙ୍ଗଲ ଜମି ଜାଗା ଭଳି ସମସ୍ୟା ନେଇକି ଆଦିବାସୀଙ୍କ ପାଇଁ ଲଢ଼ୁଥିଲେ, ତେବେ ଚାଲନ୍ତୁ ପଚାରି ପ୍ରକୃତିରେ ଆଗକୁ କ'ଣ ରହିଛି ଆଦିବାସୀମାନଙ୍କ ପାଇଁ? ଆଗକୁ ଏଇ ସଂଗ୍ରାମଟା ଜାରି ରହିବ। ମୁଁ ମୁଖ୍ୟତଃ 4ଟା ସଂଗଠନରେ ପ୍ରାୟ ପ୍ରାୟ ଅତପତ ଭାବେ ଜଡ଼ିତ ହୋଇକି ଥିଲି, ପ୍ରମୁଖ ଭୂମିକା ନିର୍ବାହ କରିଛି, ଜଲ ଜଙ୍ଗଲ ଜମି କମିଟି, ପେଶାଗ୍ରାମ ସଭା କମିଟି, ଆଦିବାସୀ ମୂଳବାସୀ ବଚା ମଞ୍ଚ, ଆଦିବାସୀ ମୂଳ ନିବାସୀ ଅଧିକାର ସୁରକ୍ଷା ମଞ୍ଚ, ଏଇ 4ଟା କମିଟିକୁ ଆୟୋଜିତ କରି ପ୍ରାୟ ଜିଲ୍ଲାରେ ମୁଁ ହୁଲସ୍ଥୁଲ କରୁଥିଲି, ଆଉ ଆଦିବାସୀଙ୍କ ହକ୍ ଯାହା ତାକୁ ସର୍ବଦା ଦାବି କରିଆସିଛି। ଆଗାମୀ ଦିନରେ ମୋର ସଂଗ୍ରାମ ବି ଏଇଥିଲାଗି ଥିବ, କାହିଁକି ଆମର ଆଦିବାସୀ ଲୋକମାନେ ଏଠି ଏକଦମ ପୁରା ମଲ୍ଟିପଲ୍ ପ୍ରୋବ୍ଲେମ୍, ଏଇଟା ସହଜେ ଯିଏ ନ ଯାଇଛି ନ ପଶିଛି ସେ ଜାଣିପାରିବନି। ଏଇଟା ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ନାଁରେ ଯେଉଁଭଳିଆ ଭାବରେ ଆଦିବାସୀଙ୍କ ଜମି ଲୁଟ୍ କରାହେଉଛି, ଏଇଟା ଫ୍ୟୁଜ୍ ଜାଗାରେ ଏଇଟା ବିଲକୁଲ ହେବା କଥା ନୁହଁ, ଏଇଟା ଗ୍ରାମ ସଭାର ବେଗର ପରମିସନରେ ବିଲକୁଲ ଜମି ନେବା କଥା ନୁହଁ, କିନ୍ତୁ ଏଇଟା ବେଧଡ଼କ ଭାବରେ ପୁରା ଜମି ଲୁଟ୍ ଚାଲିଛି, ଏବଂ ରେଗୁଲେସନ 1956 ଯେଉଁଭଳିଆ ଭାବରେ ଟୋଟାଲି ଏକଦମ ପୁରା ତାକୁ ଅଣଦେଖା କରିକି ଆଦିବାସୀ ଜମି ଯେଉଁଟାକି 5 ଏକର ଆଟଲିଷ୍ଟ ତା ନାଁରେ ରହିବା କଥା, ଆଦିବାସୀଙ୍କ ନାଁରେ ରହିବା କଥା, ତା'ଠୁ ଉର୍ଦ୍ଧ ଜମିଟା ସେ ବିକ୍ରି କରିପାରେ ବା ଟ୍ରାନ୍ସଫର୍ କରିପାରେ, କିନ୍ତୁ ଆଦିବାସୀଙ୍କୁ ନାଁରେ ଟ୍ରାନ୍ସଫର୍ କରିପାରିବ ବିକ୍ରି କରିପାରିବ, ତାକୁ ସମ୍ପୂର୍ଣ୍ଣ ଭାବରେ ମାନେ ମାନେ ଆଇନକୁ ବେଖାତିର କରିକି ଯେଉଁଭଳିଆ ଭାବରେ ଲୁଟ୍ କରୁଛନ୍ତି, ଏଇଟା କସ୍ମିନ୍ କାଲେ ଆଦିବାସୀ ସମାଜ ତାକୁ ଗ୍ରହଣ କରିପାରିନି, ତା ଲାଗି ବିଦ୍ରୋହ ଚାଲିଛି, ବାରମ୍ବାର ବିଦ୍ରୋହ ଚାଲିଛି, ଏବଂ ବିଦ୍ରୋହର ପ୍ରମୁଖ ଭୂମିକା ନିଶ୍ଚିତ ଭାବରେ ମୁଁ ନିର୍ବାହ କରିବି, ୟା ପରେ ପରେ ନିର୍ବାହ କରିବି। ଏବଂ FRA ଫରେଷ୍ଟ ରାଇଟ୍ ଆକ୍ଟ 2006 ସେଇଥିରେ ଯେଉଁଭଳିଆ ଭାବରେ ଆଦିବାସୀଙ୍କ ଜମି ଏବଂ ପାରମ୍ପରିକ ବନବାସୀଙ୍କ ଜମି ଯେଉଁଟା ମିଳିବା କଥା
ଆଟଲିଷ୍ଟ ମ୍ୟାକ୍ସିମମ୍ 10 ଏକର ଜାଗା ମିଳିବା କଥା, ସେଇଟା ବର୍ତ୍ତମାନ ତ ସୁନ୍ଦରଗଡ଼ ଜିଲ୍ଲା ସକ୍ସେସ୍ ହୋଇପାରିନି। ଏଥିରେ IFR CFR, IFR ହେଉଛି ଇଣ୍ଡିଭିଜୁଆଲ୍ ଫରେଷ୍ଟ ରାଇଟ୍, CFR ହେଲା କମ୍ୟୁନିଟି ଫରେଷ୍ଟ ରାଇଟ୍। କମ୍ୟୁନିଟି ଫରେଷ୍ଟ ରାଇଟ୍ରେ ସରକାର ଯାହା ବି କହୁ ବାସ୍ଫୋଟ ମାରୁ, କିନ୍ତୁ ଗୋଟେ ଭି ବର୍ତ୍ତମାନ ତ CFR ଆମ ସୁନ୍ଦର ଜିଲ୍ଲାରେ ବର୍ତ୍ତମାନ ତ ସରକାର ଗ୍ରହଣ କରିପାରିନି। କିନ୍ତୁ ଏପଟେ ଡିମ୍ଡିମ୍ ପିଟୁଛି ଯେ ଆମେ 5000 ଉର୍ଦ୍ଧ୍ୱ ଓଡ଼ିଶାରେ CFR ଆମେ କରିଦେଇଛୁ ବୋଲି। IFR ଯେଉଁଥିରେ ୟାଙ୍କର ଦେବା କଥା ମ୍ୟାକ୍ସିମମ୍ 10 ଏକର୍ସ ଜାଗା ଇଣ୍ଡିଭିଜୁଆଲ୍ ଫରେଷ୍ଟ ରାଇଟ୍, ସେଇଟା ବିଲକୁଲ ମାନେ ବର୍ତ୍ତମାନ ଏମାନେ ପୁରା ବାଟବଣା ହୋଇସାରିଛନ୍ତି। 2006 ଯେଉଁଭଳିଆ ଭାବରେ ଏମାନେ କରିବା କଥା, ଛୋଟିଆ ଗୋଟେ ପ୍ରୋଗ୍ରାମ୍ରେ ଦେଖନ୍ତୁ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ୍ ବା ଆପଣ ଡିହାଇଡ୍ରେସନ୍ ପ୍ରୋଗ୍ରାମ୍ କି ଯାହା ବି ପ୍ରୋଗ୍ରାମ୍ ହେଉ, କି ବର୍ତ୍ତମାନ କାଳିଆ ଯୋଜନା ହେଉ, କି ଆପଣ ପିଠା ଯୋଜନା ଦେଖନ୍ତୁ ମଝିରେ ଯେଉଁଭଳିଆ ଭାବରେ ଆଡ଼ଭର୍ଟାଇଜ୍ କରାଗଲା, କିନ୍ତୁ ଏଇଟା ଗୋଟେ ନିୟମ କରାହେଇଛି, ଏଇଟା ଗୋଟେ ସମ୍ବିଧାନର ଅଧିକାର ଦିଆହେଇଛି, ତାହାକୁ ବର୍ତ୍ତମାନ ତ ଆଦିବାସୀ ଭିତରେ ପାଖରେ ପହଞ୍ଚାଇ ପାରିଲେନି ଏମାନେ। ସାର୍, ଏହି ସମ୍ବିଧାନକୁ ସୁଦୃଢ଼ କରିବା ପାଇଁ ତ ଜର୍ଜ ତିଙ୍କ ପାଖରେ କିଛି ନିଶ୍ଚିତ ଆମେ ଭାବୁଛୁ ରଣନୀତି ଥିବ। ପ୍ରକୃତିରେ ନିର୍ବାଚନକୁ ନେଇକି ବର୍ତ୍ତମାନ ଯେହେତୁ ଆପଣ ଚୁପ୍ ପଡ଼ିଛନ୍ତି, କେଉଁ ଦଳକୁ ଯିବେ କ'ଣ କିଛି ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ ଆମର ଦର୍ଶକମାନେ ବି ଚାହୁଁଛନ୍ତି ଏ ନେଇକି ଜାଣିବି ଯେ ଜର୍ଜ ତିଙ୍କର ଆଗାମୀ ଯେଉଁ ବ୍ଲୁ ପ୍ରିଣ୍ଟ ରହିବ କ'ଣ ରହିବ। ସାର୍, ମୁଁ ବର୍ତ୍ତମାନ ସ୍ୱାଧୀନ ହୋଇକି ଅଛି, ଯେ ଜାଣିବା କଥା ମୁଁ 4 ବିଧାୟକ ଏବଂ 2 ସ୍ୱାଧୀନ ପ୍ରାୟ ବିଧାୟକ ଥିଲି। ଲାଗ 2019 ମୁଁ MP ଟିକେଟ୍ ନେଇଥିଲି କଂଗ୍ରେସରୁ, ଏବଂ MLA ଟିକେଟ୍ ମୋ ପୁଅ ଛିଡ଼ା ହୋଇଥିଲା ବିନ୍ଦପୁରରୁ। 2 ସିଟ୍ ଆମେ ଲୁଜ୍ କଲେ, ଏଇଟା ମୋ ପାଇଁ ଏକଦମ ପୁରା ଶକ୍ତ ଧୋକା ଥିଲା। କିନ୍ତୁ ଏଇଭଳିଆ ଗୋଟେ ଏଇଟା ଯେଉଁଭଳିଆ ଭାବରେ ବିଟ୍ରେଲ୍ ଡିଜ୍ କରାଗଲା ମୋତେ କଂଗ୍ରେସ ତରଫରୁ, ସେଇଟା କସ୍ମିନ୍ କାଲେ କେବେ ବି ଗୋଟେ ସଭ୍ୟ ପଲିଟିସିଆନ୍ ଗ୍ରହଣ କରିପାରେନି। ଏଇଠାକାର ଯେଉଁ 2 ଆମର ସାଂଗଠନିକ ଜିଲ୍ଲା ଥିଲା କଂଗ୍ରେସର, ରାଉରକେଲା ସାଂଗଠନିକ ଜିଲ୍ଲା ଏବଂ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା, ରାଉରକେଲା ସାଂଗଠନିକ ଜିଲ୍ଲା ଡାଇରେକ୍ଟଲି ମାନେ BJD ଲାଗି କାମ କଲେ, ଏବଂ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ଏମାନେ BJP ଲାଗି କାମ କଲେ ଏବଂ କଂଗ୍ରେସକୁ ପୁରା ଜିରୋ କରିଦେଲେ। ମୋର ଯାହା 3 ଭୋଟ ଥିଲା, ସେ 3 ଭୋଟଟା ହିଁ ମୁଁ ପାଇଲି, 2,78,000 ମୁଁ ପାଇଲି। ତ ଡିଚ୍ ମାନେ କରିଛନ୍ତି, ତା ପରବର୍ତ୍ତୀ ସମୟରେ ବିଲକୁଲ ମାନେ କଂଗ୍ରେସ ତ ଯିବା ନଥିଲା, ସେ ଗୋଟେ ମାନେ ପଳେଇ ଯାଇଥିଲି। ଯେତେବେଳେ ରାହୁଲ ଗାନ୍ଧୀ ମୋତେ ରିକ୍ୱେଷ୍ଟ କଲେ, ନିଜେ ରିକ୍ୱେଷ୍ଟ କଲେ, ସେତେବେଳେ ମୁଁ ପଳେଇ ଯାଇଥିଲି। କିନ୍ତୁ ୟାଙ୍କର ଯେଉଁଭଳିଆ ଭାବରେ ଓଡ଼ିଶାରେ ଯାହା ହେଉଛି, ସେଇଟା କାଇଁ ମୋତେ ଲାଗୁନି କଂଗ୍ରେସ ଉଧେଇ ପାରିବ। ସେଥିଲାଗି ମୁଁ ନିଷ୍ପତ୍ତି ନେଲି ଏବଂ କଂଗ୍ରେସକୁ ଇସ୍ତଫା ଦେଲି। ବର୍ତ୍ତମାନ ମୁଁ ସ୍ୱାଧୀନ ହୋଇକି ଅଛି, ମୁଁ ଦେଖିବି ବର୍ତ୍ତମାନ ତା'ପରେ ଦେହ ଖରାପ ହୋଇଗଲା, ବର୍ତ୍ତମାନ ଠିକ୍ ଅଛି, ସୁସ୍ଥ ଅଛି, ୟାପରେ ମୁଁ ନିର୍ଣ୍ଣୟ ନେବି କେମିତି କ'ଣ ହେବ। ନହେଲେ ମୋର ସ୍ୱାଧୀନଟା ମୋର ଲାଗି ସବୁଠୁ ବେଷ୍ଟ, ମୋର ଯାହା ବର୍ତ୍ତମାନ ଅଛି, କାହିଁକି ସ୍ୱାଧୀନ ଭାବରେ ପ୍ରାୟ ପ୍ରାୟ ସବୁ ଜିନିଷଟା ଆପଣ ରେଜ୍ କରିପାରିବେ, କାହାରି ବଶବର୍ତ୍ତୀ ନଥିବେ, କାହାରି ଇଏ ନଥିବେ, ଆରାମରେ ଆପଣ ଲୋକଙ୍କୁ ଆୱାଜ ଉଠାଇ ପାରିବେ। ଚର୍ଚ୍ଚା ବି ଧରୁଛି ଯେ ଜର୍ଜ କି କାଳେ BJD ଆଡ଼େ ଟିକେ ଯିବେ, ତାଙ୍କର ଯେଉଁ ଉପରିଆ ମନ୍ତ୍ରୀ ସବୁ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ଚାଲିଛି, ପ୍ରକୃତରେ ଯିବେ? ମୋର କୌଣସି ରାଜନୀତି ଉପରେ ୱାଚ୍ ବିଚାର ମୋର ନାହିଁ, ସେ BJP ହେଉ, BJD ହେଉ, କି କଂଗ୍ରେସ ହେଉ, ଯାହା ବି ହେଉ, ୟାଙ୍କ ସିନା ମୋତେ ଡିଜ୍ କଲେ, କିନ୍ତୁ ୟାନେ ଏବଂ କଂଗ୍ରେସ ବର୍ତ୍ତମାନ ପୁରା ଟୋଟାଲି ରାଜନୀତି ଠୁ ବର୍ତ୍ତମାନ ପ୍ରାୟ ଆଉ ଓଡ଼ିଶାରେ ହେବନି, ଇଲେକ୍ସନ୍ରେ ବିଲକୁଲ ହେବନି। କିନ୍ତୁ BJD ହେଉ କି BJP ହେଉ, ମୁଁ କେବେ ବି କାହା ସାଙ୍ଗରେ ସହଯୋଗତା କରିନି, ଆଜି ଏଯାକ ସହଯୋଗତା କରିନି, ଯେଉଁଟା ନିହାତି ଏକଦମ ପୁରା ଇସ୍ୟୁ ବେଷ୍ଟ ରାଜନୀତି, ସେଇଟା ମୁଁ କରିଛି, ବାରମ୍ବାର କରିଛି। ଇଭନ୍ ବିଗତ ଦିନରେ ରାଉରକେଲା ଇସ୍ୟୁକୁ ଯେଉଁଭଳିଆ ଭାବରେ ମୁଁ ରେଜ୍ କରିଥିଲି, ଏଠାକାର ସଭାପତି ଥିଲାବେଳେ କଂଗ୍ରେସର, ସେଇଟା ପ୍ରାୟ ପ୍ରାୟ ଲୋକମାନେ ଭୁଲି ପାରୁନାହାନ୍ତି। ସବୁଦିନ ପ୍ରୋଗ୍ରାମ, ସବୁଦିନ ପ୍ରୋଗ୍ରାମ, ଯାହା ଦୁର୍ନୀତି ହୋଇଥିଲା ସବୁ ମୁଁ ନିଜେ FIR ଲଜ୍ କରିଛି, 11 FIR ନିଜେ ଲଜ୍ କରିଛି ଭିଜିଲାନ୍ସ ଅଫିସରେ, ମୁଁ ନିଜେ ମାନେ କମ୍ପ୍ଲେନର୍। ଏଇଭଳିଆ ଭାବରେ ପୁରା ଏଠାକାର ଯେଉଁଭଳିଆ ଭାବରେ ଲୁଟ୍ ଚାଲିଥିଲା ତାକୁ ମୁଁ ଉଜାଗର କରିଛି, ଏବଂ ବର୍ତ୍ତମାନ ତ ଠିକ୍ ରହିନି କୁହାହେଉଛି, ଦେଖିବା। ଯେତେବେଳେ ବିଜୁ ହେଉଥିଲେ, ବିଜୁ ମୋତେ ଚାହୁଁଥିଲେ, ସେ ମୋତେ ମୋର ଏଇ ଗୋଟେ ଡ୍ରାଷ୍ଟିକ୍ ନେଚର୍ ଯୋଗୁଁ ସେ ମୋତେ ବହୁତ ପସନ୍ଦ କରୁଥିଲେ, ସେ ସେତେବେଳେ ମୋତେ କହୁଥିଲେ, 95 ମୋତେ କହୁଥିଲେ, BJD ସେତେବେଳେ ଜନତା ଦଳ ଥିଲା, ଜନତା ଦଳରେ ଯିବା ଲାଗି। ବର୍ତ୍ତମାନ କ'ଣ ହେବ କ'ଣ ନାହିଁ କିଛି କହି ହେଉନି, କହିବାଟା ବଡ଼ ମୁସ୍କିଲ, ଦେଖିବା, ସମୟ ଅପେକ୍ଷା କରିବା। ଏଇଠି ମୂଳମନ୍ତ୍ର ହେଲା ଲୋକଙ୍କୁ କେମିତି କ'ଣ କରିକି ସେବା ଆମେ କରିବା, ସେଇଟା ହିଁ ମୂଳମନ୍ତ୍ର। ଏବଂ ଯେକୌଣସି ଜାଗାରେ ଯାଏ, ଢେଙ୍କି ସରୁ ଗଲେ କି ଧାନ କୁଟିବ, ଯେକୌଣସି ଜାଗାକୁ ଯାଏ, ମୁଁ ଆଦିବାସୀ ଯେହେତୁ ମୋର ତାଙ୍କୁ ଆୟୁଧ କରିକି, ତାଙ୍କ ପ୍ରୋବ୍ଲେମ୍କୁ ଆୟୁଧ କରିକି ମୁଁ ରାଜନୀତି ଷ୍ଟାର୍ଟ କରିଛି, ଏବଂ ବର୍ତ୍ତମାନ ପ୍ରାୟ ପ୍ରାୟ
188 କେସ୍ ମୋ ନାଁରେ 188 କେସ୍ଟା ମୁଁ ଫେସ୍ କରୁଛି ଏବଂ ଜେଲ୍ ବି ଅନେକ ଥର ମୁଁ ଯାଇଛି, ଏଇଟା ବି ସତ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ତ ଏମିତି ସହଜେ ହାତ ଛୁଆଁ କରିବାକୁ ମୁଁ ଚାହେଁନି ଏବଂ ଏଇଠି ଆଦିବାସୀଙ୍କ ସ୍ୱର ଉତ୍ତୋଳନ କରିବା ଲାଗି ମୁଁ ପ୍ରାୟ ଦେଖୁନି ଆଉ କେହି ଗୋଟେ ଅଛନ୍ତି ବୋଲି। ଯେ କାଁ ଭାଁ କେଉଁ ଜାଗାରେ କିଏ କ'ଣ ଗୋଟେ କରୁଥିବ କ'ଣ କରୁଥିବ ସେଇଟା ଏତେ ଗ୍ରହଣୀୟ ନୁହେଁ, କିନ୍ତୁ ଯେଉଁ ମାସ୍କକୁ ନେଇକି ଯେଉଁ କରିବା କଥା, ଯେଉଁଟା ନିହାତି ଇସ୍ୟୁ ବେସ୍ଡ ପ୍ରୋଗ୍ରାମ୍ କରିବା କଥା, ସେଇଟା ବର୍ତ୍ତମାନ ଅଭାବ ଦେଖାଯାଉଛି। ମୋର 2.5 ବର୍ଷ ଯେଉଁ ସ୍ଥାଣୁ ପାଲଟିଯିବା ଯୋଗୁଁ ଏଇଟା ମୋତେ ଲାଗୁଛି, ଏଇଟା ଜିଲ୍ଲା ଲାଗି ମୋର ଦେହ ଖରାପ ଯୋଗୁଁ ଅନ୍ୟାୟ ମୁଁ କରିଛି। ଆଗାମୀ ଯଦି ନିର୍ବାଚନ ଜିତନ୍ତି ଏଇଠି ଦେଖନ୍ତୁ, ମଲ୍ଟିପଲ୍ ସ୍କୋପ୍ ଅଛି, କିନ୍ତୁ ଏଇଠି ସେ ସ୍କୋପ୍ଟା ଠିକ୍ ଭାବରେ କେହି ଇଏ କରୁନାହାନ୍ତି। ଆପଣ ଦେଖନ୍ତୁ, 2 ଆଇନ ଯେଉଁଟା ଅଛି 1959 ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜେସ୍ କମ୍ପଲସରି ରିଟାୟାରମେଣ୍ଟ ଏଗେନ୍ସ ଭେକେନ୍ସି ଆକ୍ଟ 1959, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଖାତିର କରାହେଉଛି, ମାନେ ସେ ଆଇନଟା ପୁରା ଆଖି ତ ବନ୍ଦ କରିଦିଆଯାଇଛି। ଏଇ ଆଇନରେ ପ୍ରବାଧନ ଥିଲା କି ଯଦି କୌଣସି ପୋଷ୍ଟ ବି ଖାଲି ହୁଏ, ଦ୍ୟାଟ୍ ସୁଡ଼୍ ବି ନୋଟିଫାଇଡ୍ ଆଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଗୋଟିଏ ପୋଷ୍ଟ ହେଲେ ବି ସେ ନୋଟିଫାଇ ହେବ, କିନ୍ତୁ ବର୍ତ୍ତମାନ ସେଇଟା ନାହିଁ, ବର୍ତ୍ତମାନ ପ୍ରାୟ ଜିରୋ। ଆଉ ଗୋଟେ 79 ଯେଉଁ ଆକ୍ଟ ଥିଲା, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ 1979, ଏଇଥିରେ ଯଦି ଆମର ଲୋକମାନେ ଯଦି ବାହାର ପ୍ରଦେଶକୁ ଯିବେ, ଯେଉଁ ଅଞ୍ଚଳକୁ ଯିବେ ସେ ଅଞ୍ଚଳର ଆପଣଙ୍କ DLCରେ ତାଙ୍କ ନାଁ ରେଜିଷ୍ଟ୍ରି କରିବେ। ଲାଇକ୍ ୱାଇଜ୍ ଯଦି ବାହାର ପ୍ରଦେଶର କେହି ଲୋକ ଯଦି ଆସନ୍ତି ଆମ ଜିଲ୍ଲାକୁ ବା ଓଡ଼ିଶାର ଯେକୌଣସି ଜାଗାକୁ, ତାହେଲେ ସେ ଅଞ୍ଚଳର ଶ୍ରମ ଦପ୍ତରରେ ତାଙ୍କ ନାଁ ରେଜିଷ୍ଟ୍ରି କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଲକୁଲ ଶ୍ରମ ଦପ୍ତରରେ ବାହ୍ୟ ଲୋକଙ୍କ ବିଲକୁଲ ନାଁ ନାହିଁ, କିନ୍ତୁ ରାଉରକେଲାଟା ପୁରା ଟୋଟାଲି ଏକଦମ ପୁରା ବର୍ତ୍ତମାନ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ଖୁସି ହଁ, ତାଙ୍କୁ କାମ କରିବାକୁ ପଡ଼ିବ ଆଜ୍ଞା, କାମ କରିବାକୁ ପଡ଼ିବ। ଯଦି କାମ ନ କରିବେ ତାହେଲେ ଏଇଟା ବହୁତ ଅନ୍ୟାୟ ହେବ, ଆମର ସୁନ୍ଦର ଜିଲ୍ଲା ପ୍ରତି କି ଆମର ଓଡ଼ିଶା ପ୍ରତି ଅନ୍ୟାୟ ହେବ। ତାହା ଲାଗି ଏଇ ଆକ୍ଟଟା ଆଟଲିଷ୍ଟ ସେ କେମିତି କ'ଣ କରି ଲାଗୁ କରିବେ, ଏବଂ ଆମର ଜିଲ୍ଲାର ତ ଇନଫ୍ଲକ୍ସ ଏକଦମ ବାହାର ଲୋକଙ୍କ ଯେଉଁ ଭଳିଆ ଭାବରେ ଅନୁପ୍ରବେଶ ହେଇଛି, ଜିଲ୍ଲାଟା ପୁରା ଟୋଟାଲି ଏକଦମ ପୁରା ବର୍ତ୍ତମାନ ମାଇନୋରିଟି ଅବସ୍ଥାକୁ ଗଲାଣି। ଆଦିବାସୀ ସଂଖ୍ୟାଟା ଆସ୍ତେ ଆସ୍ତେ କମି କମିକି ବର୍ତ୍ତମାନ ଜଷ୍ଟ ଏଜ୍ରେ ଅଛି 50.75 ଟ୍ରାଇବାଲ୍ ପପୁଲେସନ୍, ଯେଉଁଟାକି ସିଡ଼ୁଲ୍ ଡିଷ୍ଟ୍ରିକ୍ଟ ଥିଲା। ତ ଏଇଟା ବହୁତ ସାଂଘାତିକ ବେପାର, ଜନସଂଖ୍ୟାରେ ଆସ୍ତେ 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 ଏଇଟା 1951 ଯେତେବେଳେ ଫାର୍ଷ୍ଟ ଜନସଂଖ୍ୟା ହେଲା ସେତେବେଳେ ଏଠାକାର ପପୁଲେସନ୍ ଥିଲା 61% ଆଦିବାସୀଙ୍କର ପପୁଲେସନ୍ ଥିଲା। 10 ଇୟର୍ସ ଇଣ୍ଟରଭାଲ୍ରେ ଆପଣ ଜନଗଣନା ହୁଏ, ଆର 61 ଯେତେବେଳେ ହେଲା ଦେ କେମ୍ ଡାଉନ୍ ଟୁ 3%, 58 ହେଲା। ତାପରେ ଆସ୍ତେ ଆସ୍ତେ 71, 81, 91, 2001, 2011 ଲାଷ୍ଟ ଆମର ସେନ୍ସସ୍ରେ କମି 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 ବର୍ତ୍ତମାନ ଅଛନ୍ତି 50.75। ଇଟ୍ ଇଜ୍ ନଟ୍ ଦ୍ୟାଟ୍ ଆଦିବାସୀ ଏବଂ ଅଲଗା ଭିତରେ ଆମେ ସଂଘର୍ଷର ଏଇଟା ଆମେ କରୁନୁ, କିନ୍ତୁ ନିଜର ରାଇଟ୍ ଲାଗି ତାଙ୍କ ଯାହା କରିବା କଥା ସେ ଜିନିଷଟା ଆମେ କହୁଛୁ।